ଖଜୁରୀପଦା ନୂଆଗଡ଼ ଅନ୍ତର୍ଗତ ଖଜୁରୀପଦା ଗ୍ରାମର ରାସ୍ତା କଡ଼ରେ ଗୁଡ଼ଗୁଡ଼ ଅଳିଆ ଏବଂ ବର୍ଷା ଜଳ ଜମି ରହୁଛି, ଯାହାଫଳରେ ସଂକ୍ରମିତ ଜନିତ ରୋଗ ହେବାର ବହୁ ଆଶଙ୍କା ରହିଛି। ସରକାର ସ୍ୱଚ୍ଛ ଭାରତ କହୁଥିବା ବେଳେ ଖଜୁରୀପଦାର ଏଭଳି ଦୃଶ୍ୟ ଦେଖିଲେ ସ୍ୱଚ୍ଛ ଭାରତ କଥା ମନକୁ ଆସୁନାହିଁ। ପାରଳା କ୍ଷମୁଣ୍ଡିଠାରୁ ମୋହନା ଏବଂ ବ୍ରହ୍ମପୁରକୁ ସଂଯୋଗ ହୋଇଥିବା ଜାତୀୟ ରାଜପଥ ଉପରେ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ଏଥିସହ ରାଜପଥର ଦୁଇ ପାର୍ଶ୍ୱରେ ଥିବା ନାଳ ନର୍ଦ୍ଦମାଗୁଡ଼ିକ ପୋତି ହୋଇ ବର୍ଷା ଦିନରେ ରାସ୍ତା ଉପରେ ପାଣି ଯାଉଛି, ଯାହାଫଳରେ ଅନେକ ଲୋକ ସେ ଅସନାଯୁକ୍ତ ପାଣି ଉପରେ ଯିବା ଆସିବା କରୁଛନ୍ତି ଏବଂ ସେ ପାଣି ନଳକୂପ ତଟରେ ଯାଉଥିବାରୁ ନଳକୂପରୁ ବାହାରୁଥିବା ବ୍ୟବହାର୍ଯ୍ୟ ପାଣି ଦୁର୍ଗନ୍ଧ ଆସୁଥିବାର ଜଣାପଡ଼ିଛି ଓ ସେହି ପାଣିକୁ ବ୍ୟବହାର କରି ଗ୍ରାମବାସୀ ବିଭିନ୍ନ ସଂକ୍ରମିତ ଜନିତ ରୋଗର ଶିକାର ହେବାର ବହୁ ଆଶଙ୍କା ରହିଛି। ଏହାପରେ ରାଜ୍ୟରେ ବର୍ତ୍ତମାନର ପରିସ୍ଥିତିକୁ ଲକ୍ଷ୍ୟ କଲେ ଡେଙ୍ଗୁରେ ବହୁ ଲୋକ ଆକ୍ରାନ୍ତ ହେବାର ମଧ୍ୟ ଜଣାପଡ଼ିଲାଣି। ଏହାକୁ ନେଇ ଲୋକମାନଙ୍କ ମନରେ ଭୟ ସୃଷ୍ଟି ହେଲାଣି। ଦୁଃଖର ବିଷୟ ଏହିକି ଯେ ଏହି ଖବରକୁ ଅନେକ ଥର ଅନେକ ଖବରକାଗଜରେ, ବିଭିନ୍ନ ଇଲେକ୍ଟ୍ରୋନିକ୍ସ ଏବଂ ୱେବ୍ ମିଡ଼ିଆରେ ଖବର ପ୍ରକାଶ ପାଇବା ପରେ ବି ପ୍ରଶାସନ ଦୃଷ୍ଟି ନଦେବା କ'ଣ ହୋଇପାରେ ବୋଲି ଅଞ୍ଚଳବାସୀଙ୍କ ମନରେ ପ୍ରଶ୍ନ ଉଠୁଛି। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକରୁ ଭୀମ ଗମାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।